ନମସ୍କାର, ମୁଁ ପିଙ୍କି। ମୋର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଏଠି ମୁଁ ଚୁଡ଼ା ମିକ୍ସଚର୍ ବନେଇବି ବହୁତ କମ୍ ସମୟରେ ଆଉ ବହୁତ ହି ଟେଷ୍ଟ ମଧ୍ୟ। ଛୁଆଠୁ ବଡ଼ ଲୋକମାନେ ସମସ୍ତେ ଏଇ ଚୁଡ଼ା ମିକ୍ସଚର୍କୁ ନିହାତି ଭାବରେ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପିଟି। ପ୍ରଥମେ ଏଠି ମୁଁ ଚୁଡ଼ାକୁ ଭାଜି ନେବି। ଆଗ ଆମେ ଚୁଡ଼ାକୁ ଭଲସେ ଟିକେ ଭାଜି ନେଲେ, ପୁରା ମୁସମୁସିଆ କରିକି ଏହାକୁ ଆମେ ଭାଜି ନେବା। ଚୁଡ଼ାକୁ ଆମେ ପୁରା ଶୁଖିଲା ବିନା ଅଏଲ୍ରେ ଭାଜି ନେବା। ଏହି ଚୁଡ଼ାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିକି ପୁରା ହାଲକା ଭାବରେ ଭଲସେ ଫ୍ରାଏ କରିନେବା। ଦେଖିପାରୁଥିବେ, ଏଠି ଆମର ଚୁଡ଼ା ବି ଭଲସେ ଭାଜି ହେଇଗଲାଣି। ଏହାକୁ ଆମେ 8ରୁ 10 ମିନିଟ୍ ଭାଜି ନେବା। ଭାଜି ହେଇସାରିଲା ପରେ ଗୋଟିଏ ପ୍ଲେଟ୍କୁ କାଢ଼ିକି ରଖିନେବା। ତାପରେ ସେଇ କଡ଼େଇରେ ପୁଣି ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ ସେଥିରେ ଆମେ ଜିରା ବଡ଼ ଗୋଟେ ଚାମଚଟେ ଦେଇଦେବା, ଭଲ ବାସ୍ନା ଆସିବା ପାଇଁ। ଜିରା ଫୁଟିଗଲେ ସେଥିରେ ଆମେ ଭୃସଙ୍ଗ ପତ୍ର, ବାଦାମ ଆଉ କିଛି କାଜୁ ଆଉ କଞ୍ଚା ଲଙ୍କାକୁ ଦେଇକି ଭଲସେ ଟିକେ ଫ୍ରାଏ କରିନେବା। ତାପରେ ସେଥିରେ ଆମେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା, ଭଲ କଲର୍ ବି ଆସିଯିବ। ସ୍ୱାଦ ଅନୁସାରେ ଲୁଣକୁ ବି ଆମେ ଏଥିରେ ଦେଇଦେବା। ତାପରେ ଏଠି ମୁଁ ଭାଜି ରଖିଥିବା ଚୁଡ଼ା ସହିତ ଏହି ସବୁକୁ ଭଲସେ ଦେଇଦେବି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ଚୁଡ଼ା ରେସିପିଟି ପୁରା ପ୍ରସ୍ତୁତି ହେଇଗଲା। ଆପଣମାନେ ଯଦି ଚାହିଁବେ, ଏଥିରେ କେବଳ ପିଆଜ ଦେଇକି ବି ଫ୍ରାଏ କରିପାରିବେ। ଯଦି ଚାହିଁପାରିବେ ବି, ଅଲଗା ଡ୍ରାଏ ଫ୍ରୁଟ୍ସ ଦେଇକି ବି ବନେଇ ପାରିବେ। ଦେଖିପାରୁଥିବେ, ଏଠି ଆମର ଚୁଡ଼ାଟି ଏକଦମ ବଢ଼ିଆ ସେ ବନେଇ ହେଇସାରିଲାଣି। ତାପରେ ଏଥିରେ ଆମେ ହାଲକା ଟିକେ ବିଟ୍ ଲୁଣ ଦେଇଦେବା, ଭଲ ବାସ୍ନା ଆସିବ। ଏହାକୁ ଆମେ ମାସେରୁ 2 ମାସ ରଖିଲେ ବି କିଛି ବି ଖରାପ ହେବନି। ଏହାକୁ ଯଦି ଆମେ ଚୁଡ଼ା ଛାଣିକି ମିକ୍ସଚର୍ ବନେଇବା, ବହୁତ ହି ତେଲ ଟାଣିଥାଏ। କିନ୍ତୁ ଆମେ ଏମିତି ଡ୍ରାଏରେ, ପୁରା ଶୁଖାରେ ବନେଇବା ବିନା ଅଏଲ୍ରେ, ବହୁତ ହି ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏହି ଚୁଡ଼ାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟିଏ ପ୍ଲେଟ୍କୁ କାଢ଼ିକି ଏଠି ମୁଁ ଦେଖାଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏକଦମ ମୁସମୁସିଆ ହେଇଛି। ହାତରେ ଏହାକୁ ପ୍ରେସ୍ କରିନେଲେ ପୁରା ଗୁଣ୍ଡ ହେଇଯିବ। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଗକୁ ଆଉ ଗୋଟିଏ ନୂଆ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।